ଚାଷୀ ମୁଣ୍ଡରେ ଚଡ଼କ, କିପରି ଶୁଝିବେ ଋଣ? ଲଗାଣ ବର୍ଷା ସାଙ୍ଗକୁ ମହାନଦୀରେ ବନ୍ୟା ବଡ଼ମ୍ବା ବ୍ଲକର ଶହ ଶହ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଶହ ଶହ ଏକର ଧାନ ଫସଲ ସହିତ କଖାରୁ, କୋବି, ବାଇଗଣ ଚାଷ ବନ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଚାନକ ବନ୍ୟା ଯୋଗୁଁ ବ୍ଲକର କଣ୍ଢା, ବିଶ୍ୱନାଥପୁର, ବାଙ୍ଗେରିସିଂ ଗ୍ରାମର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ ବି ଅନେକ ସ୍ଥାନରେ ବନ୍ୟା ଜଳ ବିଲରେ ଜମି ରହିଛି। ନଦୀରେ ପ୍ରବଳ ପାଣି ଆସିଲା, ଆମେ ତ ସେଠି ଗୋଟେ ଏକର ବାଇଗଣ କରିଥିଲୁ, ଗୋଟେ ଏକର କଖାରୁ କରିଥିଲୁ, ସବୁ ଫଳ ହୋଇଥିଲା। ଆଉ ତୋଳିବା କଥା, ପାଣିରେ ସବୁ ବୁଡ଼ି ଯାଇଛି ଆଉ କ'ଣ, ଡଙ୍ଗାରେ ବସିକି ତୋଳିବୁ କ'ଣ, ସେ ତ ଏତେ ପାଣି, ମୁଣ୍ଡ ଦୁଇ ମୁଣ୍ଡ ଲାଖେ ପାଣି ହେଲାଣି, ସବୁ ନଷ୍ଟ ଆଉ କ'ଣ। ଟଙ୍କା 50-60-70 ହଜାର ଖର୍ଚ୍ଚ କରିଛୁ, କିଛି ନାହିଁ ଆଉ କ'ଣ। ସରକାରଙ୍କୁ ଅନୁରୋଧ କରିବୁ କ'ଣ, ଯଦି କିଛି ମିଳିବ ସାହାଯ୍ୟ ମିଳିବ, ନହେଲେ ନାହିଁ ଆଉ କ'ଣ କରିବୁ। ସରକାର ଯଦି ଦେଖିବେ, ଯଦି ପ୍ରକୃତରେ ଯାଇଛି ଆମର ସାହାଯ୍ୟ କରିବେ କରିବେ। କୋବି ଲଗାଇଥିଲୁ, କରଜ ବାରଜ କରି ବାପା ମୁଁ ଆମେ ମିଶିକି କରିଥିଲୁ। ଆଉ ଦୁଇ ଦିନ ହେଲା ବର୍ଷା ହେବାରୁ କୋବି ପାଣି ପଶି, ନଦୀ ପାଣି ବଢ଼ିବାରୁ ଦୁଇ ଜାଗା ଘାଇ ହେଇଯାଇଥିଲୁ। ଆଉ ଏଠାରେ ବନ୍ୟା ହୋଇଯାଇଛି, ଆଉ ଏଠି କୋବି ଗଛ ସବୁ ନଷ୍ଟ ହୋଇଯାଇଛି। ସରକାର ଯଦି ଆ ସହଯୋଗ କରିବେ କିଛି ପଇସା ଦେଇକି, ତାହେଲେ କରିବ ଲୋକଙ୍କୁ ଆମେ ସହାୟତା ହେବୁ। ଲଗାଣ ବର୍ଷାରେ ମହାନଦୀ ତଳମୁଣ୍ଡରେ ଏବେ ବି ଶହ ଶହ ଏକର ଜମିରେ ପାଣି ମାଡ଼ି ରହିଛି। ଫସଲ ଉଜୁଡ଼ି ଯାଇଥିବାରୁ କ୍ଷୟକ୍ଷତିର ଆକଳନ କରି ସରକାର ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ବର୍ଷଯାକର ପରିଶ୍ରମ ବନ୍ୟା ପାଣିରେ ଧୋଇ ଯାଇଥିବାରୁ ସହାୟତାକୁ ଚାତକ ପରି ଚାହିଁ ବସିଛି ଚାଷୀ। ଏତିକି ସବୁ କରଜ ବାଜ କରିକି ଆଣିକି ଲଗାଇଥିଲି, ନଦୀ ପାଣି ସବୁ ଯାକ ଗଲାଇ। ସରକାର ଅନୁରୋଧ କରୁଛୁ, ଆମେ କେଉଁଠୁ ଆଣିବୁ, କରଜ ବାଜ କରିକି ଆଣିଛୁ, ହେଲେ ଲୋକ ଆସିକି ଜୁହାରେ ବସିଛି, ତାକୁ କେଉଁଠୁ ଦେବୁ କ'ଣ କରିବୁ। ତେଣୁ ସରକାର ଯାହା ଆମକୁ ସହଯୋଗ ଦେଲେ ଯାହା ଯେମିତି ଆମେ କରିବୁ। କିଛି ଜାଗାରେ ଚାଷ ଜମି ଭିତରକୁ ପାଣି ବର୍ତ୍ତମାନ ପଶିଛି, ତେଣୁ ଆମେ ବି ଆମର ଫିଲ୍ଡରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଆଲର୍ଟ ଅଛନ୍ତି, ବୁଲୁଛନ୍ତି। ପାଣିଟା ରିସିଡ୍ କଲା ପରେ ଯଦି କିଛି କ୍ଷୟକ୍ଷତି ହୁଏ ଆମେ ତା'ର ଆକଳନ କରିବୁ, ଏବଂ ନିୟମ ଅନୁସାରେ ଯାହା ବ୍ୟବସ୍ଥା ଅଛି ତା'ର ବିଧିବଦ୍ଧ ବ୍ୟବସ୍ଥା ଅନୁସାରେ ପ୍ରଦାନ କରାଯିବ, ସୁବିଧା ଦିଆଯିବ। ଲଗାଣ ବର୍ଷା ଓ ବନ୍ୟା ଫଳରେ ଚାଷୀକୂଳ ଚିନ୍ତାରେ ଥିବାବେଳେ ଏଯାଏ ଆରମ୍ଭ ହୋଇନାହିଁ କ୍ଷୟକ୍ଷତିର ଆକଳନ। ବର୍ତ୍ତମାନ ପରିସ୍ଥିତିରେ ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇଦେବା ଜରୁରୀ ହୋଇପଡ଼ିଛି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।